ଧନ୍ୟ ତୋର ପ୍ରେମ କାହାଣୀ, ତୋର ଆଦି ଅନ୍ତ କିଛି ନାହିଁ। ପେଟେଇଥିଲୁ ତୁ ଓୟରେ, ମାମୁଁ ଘୋଷାଡ଼ି ଆଣିଛି ତୋତେ, ମାମୁଁ ଘୋଷାଡ଼ି ଆଣି। ବାଳନା, କେମିତି ଅଛ? ବାଳକୁ କାହିଁକି ବାଳନା ବାଳନା ହଉଛି? ମୁଣ୍ଡରେ ତ ଗୋଟେ ବାଳନା ବୋଲେ ବାଳନା। ଇଏ ବାଳନା, ତମେ ତ ସବୁବେଳେ ଖାଲି ଗାଣ୍ଡିଆ ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ ଭଳିଆ ଭାବିଲ। ଆଉ ଇଏ ମୁଁ କ'ଣ ତମ ମୁଣ୍ଡରେ ବାଳ କଥା କହୁଛି? ଇଏ ମୁଁ ତମର ବାଳ ବେପାର କଥା କହୁଛି ନା। ଆଉ ଶଳା, ତୁ ବାଳ ବେପାର କଥା କହୁଛି, ଶଳା ମୁଁ ଆଉ କୋଉ ବାଳ କଥା ଭାବୁଛି? ତମର ତ ସେଇ ଭାବି ଭାବି ସବୁ ବାଳ ଠେକରା ହେଇଗଲା। ଆଉ ତମର ସେଇ ବାଳ ବେପାର କଥା କ'ଣ ଆଉ ଟିକେ କୁହ। ଆଉ କ'ଣ କହିବି, ଟୋକାଠୁ ବୁଢ଼ୀ ଯେତେ ତ ସବୁ ସେଇ ବାଳ କଟା ଯନ୍ତ୍ରରେ ଚାଞ୍ଚିଲେ, ଯାହାର ଫଳସ୍ୱରୂପ ଶଳା ବାଳ ସବୁ ଗୁଣ୍ଡ ହେଇକି ବାହାରୁଛି। ଆମର ତ କୁଞ୍ଚ କୁଞ୍ଚିଆ ବାଳ ଦରକାର, ଇଏ ଗୁଣ୍ଡ ବାଳ ନେଇ କିସ କରିବି? ଆଉ ଇଏ ବେପାର ଟିକେ ମାନ୍ଦା ରହୁଛି। ଆଉ ହଁ, ଇଏ ବାଳ କଥା ଛାଡ଼ିଛି, ଇଏ କୁଞ୍ଚ କୁଞ୍ଚିଆ ବାଳ ଆମ ପାଇଁ ସପନ। ଇଏ ମୁଣ୍ଡଟା ସକାଳୁ ଟିଣ ହେଇଯାଉଛି, କବିତା ଟିକେ ଶୁଣିଦେଲେ ମଜା ଲାଗିବ, ଟିକେ ଶୁଣ। ଇଏ ନାନା ବଢ଼ିଆ କଥା ଗୋଟେ କହିଲା। ତମର ଅସମ୍ଭାଳ କବିତା ବହୁତ ଦିନ ହେଲାଣି ଶୁଣିନି। ଇଏ ବେପାର ତ ଆମର ମାନ୍ଦା, ତମର ଅସମ୍ଭାଳ ପୋଥି ଟିକେ ଶୁଣିଦେଲେ ଦିଲଟା ଗାର୍ଡେନ ଗାର୍ଡେନ ଟିକେ ହେଇଯିବ, ତାହେଲେ ଟିକେ ହଉ ନା। ଓଡ଼ିଶାର ହାଇଲାଇଟ୍ ଅସମ୍ଭାଳ କାବ୍ୟକାର ଆମର କହିଲେ, ଶୁଣ ନା। ଧନ୍ୟ ତୋର ପ୍ରେମ କାହାଣୀ, ତୋର ଆଦି ଅନ୍ତ କିଛି ନାହିଁ। ପେଟେଇଥିଲୁ ତୁ ଓୟରେ, ମାମୁଁ ଘୋଷାଡ଼ି ଆଣିଛି ତୋତେ, ମାମୁଁ ଘୋଷାଡ଼ି ଆଣିଛି ତୋତେ। ଇଏ କ'ଣ ଚୁଙ୍କ ଦେଇଛ ମୋ ନନା, ପୁରା ଛିଣ୍ଡା ବହି ଚିଞ୍ଚତରେ ହେଇଯିବ। ଆଉ ନା ରେ, ଶୁଣ ନା। ନେତା ମନ୍ତ୍ରୀ ଠାରୁ ପୋଲିସ ପ୍ରେମୀକୁ କୋଳେ ଧରି ଗେଲ କରିଲୁ ସଭିଙ୍କୁ, ଦିନ କେଇଟାରେ ଖେଳ କରିଦେଲୁ, ବ୍ଲାକମେଲ କରି ଟଙ୍କା ଅଜାଜିଲୁ ନା। ଦିନେ ଯେ ଘଟଣା ଘଟିଲା, କେଳା ଲାଞ୍ଜରେ ସେ ହାତ ମାରିଲା, କେଳା ଯେ କରିଲା କାଳିଆ, ତାକୁ ମାମୁଁ ଘର ଦେଖେଇ ଦେଲା, ତାକୁ ଚକି ପେଷେଇ ଦେଲା, ତାକୁ ମାମୁଁ ଘର ଦେଖେଇ ଦେଲା, ତାକୁ ଚକି ପେଷେଇ ଦେଲା। ଇଏ ନାନା କ'ଣ କବିତା ଗାରେଛ, ମୋର ଟେକରା ମୁଣ୍ଡରେ ବାଳ ଉଠିଲା ଭଳିଆ ଲାଗିଲାଣି। ଆଉ ବାଳ ଉଠି ଯାଇଥାଉ, କ'ଣ ଦେଖ ନହେଲେ କିଏ ବେ। ଆଉ ତାହେଲେ ବାଳ ନା, କବିତା ଭଲ ଲାଗିଛି ତମକୁ? ଇଏ ନା, କବିତା ନୁହେଁ ତ ଇଏ ବାଳ ଉଠା ଯନ୍ତ୍ର ଭଳିଆ ଲାଗିଲା। ହେଲେ ମୁଁ କଥାଟା ଏତେବେଳେ ଯାଇ ବୁଝିପାରୁନି, ଇଏ କାହା କବିତାଟା ଥିଲା? ତୁ ବାଳଟା ଜାଣିଛୁ? ଆଉ କିଏ ବେ ଶଳା ବାରମ୍ବାର ମୁଣ୍ଡ ଟିଣା କରୁଛି? ଶଳା, ସାତକାଣ୍ଡ ରାମାୟଣ ସରିଗଲାଣି, ସୀତା ମାଇ କେନ୍ଦ୍ର ଏତେବେଳେ ଯାଇ ଜାଣିନି। ଏବେ ଆମର ପ୍ରେମର ପ୍ରତୀକ, ପ୍ରେମର ଦେବୀ ଅଚନା ନାଗର ନାଗଫାସ କାହାଣୀ ଶୁଣାଉଛି, ଶଳା କହୁଛି କିସ ଶୁଣିଲେ ଜାଣିପାରୁନି। ମୋର ପାଟି ତ ଖରାପ। ଆଉ ଇଏ ନା, ଏଥର ଜାଣିଲି, ହେଲେ କବିତା ପୁରା ମୋର ଟେକରା ମୁଣ୍ଡକୁ ଛୁଇଁଛି। ଆଉ ସତରେ ଇଏ ବାଳ ରାଣ ଖାଇ କହୁଛି, ପୁରା ଦିଲକୁ ଛୁଇଁଛି କବିତାଟା। ଆଉ ଇଏ ମୁଣ୍ଡ ତ ଚୁନ ପାମ୍ପୁଡ଼ି ଖାଇବାକୁ ଗୋଟେ ବାଳ ନାହିଁ, ସେଥିରେ ବାଳ ରାଣ ଖାଉଛି। ମୋର ପାଟି ତ ଖରାପ। ଆଉ ଆବେ କିଏ ଏବେ ଶଳା ମୁଣ୍ଡ ଟିଣ କରିସାରିଲାଣି ଯେତେବେଳେ, ଶଳା ସୋନିଆରୁ କହୁଛି, ଶଳା ମୋର ମୁଣ୍ଡ ଟେକରା ମୁଣ୍ଡକୁ ଛୁଉଁଛି, କିସ କରିବି? ଆଉ ଏ ଶଳା ଛାଡ଼ୁଛନ୍ତି ଟେକରା ମୁଣ୍ଡ ସକାଶେ। ଇଏ ବାଳନା, ଭାବୁଛି ମୁଁ ଏଇ କବିତା ମାଧ୍ୟମରେ ତମର ନୂଆ ବର୍ଷ ଭିତରେ ବାଳ ପାଳ ଉଠି ଯାଇଥିବ ବୋଧେ। ନା, ତମର ତୁଣ୍ଡ ଚଉତୁଣ୍ଡ ଆଉ ଠେକରା ମୁଣ୍ଡରେ ଉଠୁ ଘାସ ଉଠୁ।